ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମାମା ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଯାଇଥିଲୁ ଧର୍ମଶାଳା ମହୋତ୍ସବ ବୁଲିବାକୁ। ଏଇଠି ହେଉଛି ଠାକୁରଙ୍କ ଗେଟ୍ଟା ହେଇଛି। ତା ପୂର୍ବ ଭିଡ଼ିଓ କିଛି କରିପାରିନି ଆସିଲା ବେଳର, ସରି। ଏଇଟା ହେଉଛି ଲକ୍ଷ୍ମୀନାରାୟଣ ଠାକୁର ହେଇଛନ୍ତି ଆଉ ଦେଖିପାରୁଥିବେ କେତେ ଗହଳି। ଆଉ ଏଇଟା ଟିକେଟ୍ କାଉଣ୍ଟର। ଏପଟେ ଗେଟ୍ ହେଇଛି, ଦେଖିପାରୁଥିବେ ନିଶ୍ଚିତ ଭାବେ ମେଳା ଗେଟ୍। ଆଉ ଏପଟେ ବି ଟିକେଟ୍ କଟା ହେଉଛି। ଦେଖନ୍ତୁ, ଏଇଟା କେତେ ଐତିହାସିକ ଜିନିଷ ହେଇଛି। ଯେମିତିକି ତା ଭିତରକୁ ଗଲେ ଦେଖିପାରିବା ଗଛ, ମହଲ, ମନ୍ଦିର, ରଥ। ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବୋଇତରେ ବସିଛନ୍ତି। ଏଠି ବଡ଼ ଦେଉଳ ହେଇଛି। ଏଠି ପାଲିଙ୍କି ସବାରି ହେଇଛି ଆଉ ଏଠି କୀର୍ତ୍ତନ ହେଇଛି। ଏଠି ଗଛ, ପାହାଡ଼, ପର୍ବତ, ନଈ, ଏଠି ଦେଉଳ, ଗୋଟେ ଗାଁ ମନ୍ଦିର ହେଇଛି। ଏଠି ଆମ୍ବ ଗଛ ହେଇଛି। ଆଉ ତାପରେ ଦେଖନ୍ତୁ, ଚାଟ୍ ଦୋକାନ ପଡ଼ିଛି। ଆଉ ଏଇଠି ଗୁମ୍ଫା ଗୋଟେ ହେଇଛି, ମାନେ ଯେଉଁ ମୂର୍ତ୍ତି ଆଉ ହନୁମାନ ଯାଉଛନ୍ତି। ତାପରେ ତାପରେ ଦେଖନ୍ତୁ ଆଉ କ'ଣ ସବୁ ହେଇଛି ଏଠି। ପୁଣି ଠାକୁରଙ୍କ ଭିଡ଼ିଓ ଟିକେ ରଖିଦେଇଥିଲୁ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଭାବରେ ଦେଖାହେଉଛନ୍ତି, ମା ଓ ଲକ୍ଷ୍ମୀନାରାୟଣ। ଏପଟେ ରାମ, ସୀତା, ଲକ୍ଷ୍ମଣ ହେଇଛନ୍ତି ପ୍ରଭୁ। ତାପରେ ମେଳା ବୁଲିବାକୁ ଆମେ ଗଲୁ। ଦେଖନ୍ତୁ, ଏଇଟା ମାନେ ଫ୍ରଣ୍ଟ ଗେଟ୍ଟା, ଫ୍ରଣ୍ଟଟା ଆମେ ଦେଖାଉଛୁ। ଏଠି ଷ୍ଟେଜ୍ଟା ହେଇଛି, ଷ୍ଟେଜ୍। ଆଉ ତାପରେ କ'ଣ ଦେଖେଇ ମୁଁ? ଲାଇଟ୍ ପଡ଼ୁଛି, ଲାଇଟ୍ ଲାଇଟ୍। ତାପରେ ଦେଖନ୍ତୁ, ଏଠି ଖେଳନା ବିକ୍ରି ହେଉଛି। ଏମିତି ଯେଉଁ ଫେଣ ଟାଇପ୍ର ଯେଉଁ ଇଏ, ବେଲୁନ୍ସ, ବବଲ୍ସ ବିକ୍ରି ହେଉଛି। ଏଠି ଷ୍ଟେଜ୍ଟା ପୁରା ଦେଖାଉଛି ଆପଣମାନଙ୍କୁ। ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହିଁ ହେଇନି, ଆମେ ଟିକେ ଶୀଘ୍ର ପଳେଇ ଯାଇଛୁ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଷ୍ଟେଜ୍ଟା କେତେ ବଢ଼ିଆ ଭାବରେ ଆମର ସଜା ହେଇଛି। ଚାଲନ୍ତୁ ଦେଖିବା, ଆଉ ଟିକେ ବୁଲି ଆସିବା ମେଳା ବୁଲି ବୁଲି। ମେଳା ବୁଲିବାକୁ ଯିଏ ଯାଇଛି, ସିଏ ତ ତା ମଜା ପାଇଛି। ଏଇଟା ତା ଫ୍ରଣ୍ଟ ଗେଟ୍, ଆଉ ଟିକେ ଦେଖେଇ ଦେଉଛୁ। ଆର ବର୍ଷକୁ ପୁଣି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ, ପୁଣି ଭିତରକୁ ଟିକେ ଯିବା। ପୁଣି ଭିତର ବୁଲିବା, ପୁଣି ଭିତର ବୁଲିବା। ବୁଲି ବୁଲି ଆସି ବେଲୁନ ବିକ୍ରି ହେଉଛି। ବେଲୁନ ବାଲା ବେଲୁନ ଦେଇଯା, ବେଲୁନ ବାଲା ବେଲୁନ ଦେଇଯା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଭଲସେ ଆପଣଙ୍କୁ ଦେଖାଉଛି। ତାପରେ ମୁଁ, ମୋ ସ୍ୱାମୀ ଟିକେ ଆଇସ୍କ୍ରିମ୍ ଖାଇଥିଲୁ ଥଣ୍ଡା ପାଗରେ। ସିଏ ତାଙ୍କର ଖାଇବାରେ ବ୍ୟସ୍ତ, ମୋର ଭିଡ଼ିଓ କରୁଥିଲି। ତାପରେ ମୋ ସାଙ୍ଗ ଗୋଟେ ଦେଖା ହେଲା +2 ବେଳର, ତା ସହିତ ଦୁଇଟା ଫଟୋ ଉଠେଇଥିଲୁ। ତାପରେ ଆମେ ବି କିଛି ଫଟୋ ଉଠେଇ ଦେଇଥିଲୁ। ଦେଖନ୍ତୁ, କେତେ ଫଟୋ ଉଠେଇଛୁ ଆମେ ସ୍ୱାମୀ ସ୍ତ୍ରୀ। ମୁଁ ନିଜେ ସିଙ୍ଗଲ୍ ପିସ୍ ବି ଉଠେଇଛି ଆଉ ତାଙ୍କର ମୋର ମିଶିକି ଫଟୋ ଉଠେଇଥିଲୁ। ତାପରେ ମୁଁ ଗଲି ଟିକେ ବୁଲିବାକୁ। ପୁଣି ଷ୍ଟେଜ୍ ଆଡ଼କୁ ପଳେଇ ଆଇଲୁ। ଟିକେ ଚୁଡ଼ି କିଣିଥିଲି ମୁଁ। ଆଉ ମୋ ମୁହଁରେ ଟିକେ ଘା ବି ହେଇଯାଇଛି ଥଣ୍ଡା ପାଗରୁ। ତାପରେ ଆମେ କିଛି ଫଟୋ ଉଠେଇଥିଲୁ। ଉଠେଇଲା ପରେ ପୁଣି ଗଲୁ, ଚୁଡ଼ି କିଣିଲୁ। କିଣି ସାରିଲା ପରେ ରେଷ୍ଟୁରାଣ୍ଟ ଆସିଥିଲୁ। ସେଠି ମସଲା ପାମ୍ପଡ଼ ଆଉ ବିରିୟାନୀ ଖାଇଲୁ। ଖାଇସାରିଲା ପରେ ଘରକୁ ଆସିଲୁ।